ଜୟ ଶ୍ରୀରାମ ସମସ୍ତଙ୍କୁ। ଆଜି ଏଇଆ କହିବା ପାଇଁ ଚାହୁଁଛି କି ପ୍ରକୃତରେ ଆପଣ ଦେଖୁଥିବେ, ଏବେକା ଯେଉଁ ଚାଲିଛି ସିଷ୍ଟମେଟିକ୍ ଏଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଥା, କରପ୍ସନ୍ ଚାଲିଛି। କରପ୍ସନ୍ ଆକ୍ଚୁଆଲି ଆରମ୍ଭ କେଉଁଠି ତାର? କରପ୍ସନ୍ ହେଉଛି କାହିଁକି? କରପ୍ସନ୍ ଏଥିପାଇଁ ହେଉଛି, ଆପଣ ଦେଖନ୍ତୁ, ଯଦି ଜଣେ ନର୍ମାଲ୍ ଏଜୁକେଟେଡ଼୍ ପିଲା, ଯେତେ ବି ଏବେ ପାଠ ପଢ଼ନ୍ତୁ, ଗାନ୍ଧୀ ମୁଣ୍ଡଟି ନିହାତି ଦରକାର। ତ ଯଦି ଗୋଟେ ଗରିବ ପିଲା କଷ୍ଟ କରିକି ତା'ର ପ୍ରଥମରୁ ଏମ୍ ରଖିଲା କି ସେ ଗୋଟେ ପୋଲିସ ହେବ କି ହେଉଛି ତ ଆପଣଙ୍କର ଆର୍ I ହେବ, ଯାହା ବି ହେବ, ତ ଏମ୍ ରଖିଲା, ତା ପାଇଁ ସେ ପଢ଼ିଲା, ତା ପାଇଁ ସେ କୋଚିଂ ନେଲା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କ'ଣ କରନ୍ତି? ବହୁତ କଷ୍ଟରେ ପିଲାକୁ ପାଠ ପଢ଼ାନ୍ତି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ ହୁଏ ନା, ବାହାରେ ଯେଉଁ ପୁଅ ହଉ କି ଝିଅ ହଉ ତାଙ୍କୁ ଛାଡ଼ନ୍ତି, ନିଜେ ଖାଇବା ପିଇବା ବନ୍ଦ କରିକି, ଘରେ ଖାଇବା ପିଇବା କଣ୍ଟ୍ରୋଲ୍ କରିକି। ପିଲା ବି ନିଜେ ଯେହେତୁ ମିଡ଼ିଲ୍ କ୍ଲାସ୍ରୁ ଯାଇଥାଏ, ତ ସିଏ ବି ନିଜେ ଖାଇବାକୁ ମାନେ କଣ୍ଟ୍ରୋଲ୍ କରିକି, ଖାଇବା ପିଇବା ଠିକ୍ରେ ନ କରିକି, ଡ୍ରେସ୍ ବି ଖଣ୍ଡେରୁ ଦୁଇ ଖଣ୍ଡ ଡ୍ରେସ୍, ଦୁଇ ଖଣ୍ଡ ଡ୍ରେସ୍ ଭିତରେ ପିନ୍ଧିକି, ଆଡ଼ଜଷ୍ଟ କରିକି, ସୋସାଇଟି ସହିତ ଚଳିକି ଏବଂ ସାଙ୍ଗସାଥି ଯେଉଁ ଥିବେ ତାଙ୍କୁ ବି ନେଇକି ଆଡ଼ଜଷ୍ଟ କରିବା ଦରକାର। ତାଙ୍କ ସହିତ ବି ଯେହେତୁ ରହିବ, ତା ଭିତରେ ହାଇ ଷ୍ଟାଟସ୍ ବି କିଏ ଥିବ, ତାଙ୍କୁ ନେଇକି ଆଡ଼ଜଷ୍ଟ କରିକି ପିଲା ପାଠ ପଢ଼ିବେ, କୋଚିଂ ନେବେ, ଖାଇବାରେ କଣ୍ଟ୍ରୋଲ୍, ଡ୍ରେସ୍ ପତ୍ର କଣ୍ଟ୍ରୋଲ୍, ତାପରେ ତା ସହିତ ତାଙ୍କର ଏମ୍ ବା ଯାହା ବି ଇଚ୍ଛା ଥିବ। ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଇଚ୍ଛା, ପିଲାକୁ ଇଚ୍ଛା ମାରିବାକୁ ପଡ଼େ। ମିଡ଼ିଲ୍ କ୍ଲାସ୍ର ମେନ୍ କଥା ହେଉଛି ସବୁ ଇଚ୍ଛାକୁ ମାରିବାକୁ ପଡ଼େ ଆମକୁ। ଯଦି ସପୋଜ୍ ମାର୍କେଟ୍ ଆମେ ଯିବା, ଯଦି ଗୋଟେ ଡ୍ରେସ୍ ଦେଖିବା, ଫାର୍ଷ୍ଟ ତା'ର ପ୍ରାଇସ୍ଟା ଦେଖିବା, ପ୍ରାଇସ୍ଟା କେତେ ପଡ଼ୁଛି। ତ ଆମର ଯଦି ଦେଖିବା ଆମ ପ୍ରାଇସ୍ ଅନୁସାରେ କି ଆମେ ଆକୁ ଦେଇକି ନେଇପାରିଲା ଭଳିଆ ଅଛି ଆମର କାପାସିଟି, ତାହେଲେ ଆମେ ନିଅନ୍ତି ତ, ନହେଲେ ଆମେ ନିଅନ୍ତିନି। ଆଉ ରିଚ୍ ଫ୍ୟାମିଲି ଯିଏ ହାଇ ଷ୍ଟାଣ୍ଡାର୍ଡ଼ସର ଥିବ, ସେ କ'ଣ କରିବ? ସେ ଯିବ, ତା'ର ଯେଉଁଟା ପସନ୍ଦ ସେ ଧରିକି ଆସିବ। କିନ୍ତୁ ମିଡ଼ିଲ୍ କ୍ଲାସ୍ ସେଇଆ ନୁହଁ। ସେ ଯିବ, ଦେଖିବ ଫାର୍ଷ୍ଟ ପ୍ରାଇସ୍ କେତେ। ତାକୁ ଭଲ ଲାଗିଲେ ବି ଫାର୍ଷ୍ଟ ପ୍ରାଇସ୍ଟା ଦେଖିବ। ପ୍ରାଇସ୍ ଅନୁସାରେ ତାପରେ ସେ ମନକୁ ବୁଝେଇକି ଆଣିପାରେ, ନ ଆଣି ବି ପାରେ। ତ ସେତେ କଷ୍ଟ କରିକି ବାପା ମା' ପଢ଼େଇଥାନ୍ତି, ବାହାରେ ପଢ଼ିଥାନ୍ତି। ତ ତାପରେ ବି, ନିଜେ ପାଠ ପଢ଼ି ସାରିଲା ପରେ ବି, ଯେତେବେଳେ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ବି ତାଙ୍କୁ ପଇସା ଦେବାକୁ ପଡ଼େ। ଯେମିତିକି ଆପଣଙ୍କୁ 25 ଲକ୍ଷ, 20 ଲକ୍ଷ, 10-15 ଲକ୍ଷ, ଏମିତି ଗୋଟେ ଗୋଟେ ଜବ୍ ପାଇଁ। ତ ସେଇଠୁ ସେମାନେ କ'ଣ କରିବେ? ଯାହା ବି ଧାର କରଜ କରିକି ଗାଡ଼ି ଘର ଲୋକ ଦେବେ। ତ ଦେବେ ଯେତେବେଳେ, ତ ସିଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବ, ତ ସିଏ କେମିତି 20 ଲକ୍ଷ 25 ଲକ୍ଷକୁ ସୁଝିବ? ତ ହେଇଟା ହେଉଛି ଆମ ଇଣ୍ଡିଆର କରପ୍ସନ୍। ଏଇଟା ହିଁ କରପ୍ସନ୍ କୁହାଯାଏ।